ସରକାରଙ୍କ ସଶକ୍ତିକରଣ ଯୋଜନାରେ ସମ୍ପୃକ୍ତ ବ୍ୟାଙ୍କର କାର୍ଯ୍ୟକାରିତା କେତେ ସ୍ୱଚ୍ଛ? ପ୍ରାକ୍ତନ ବ୍ୟାଙ୍କ ପ୍ରବନ୍ଧକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାପାତ୍ର ସାଧାରଣ ଲୋକଙ୍କ ପାଇଁ ସରକାର ଯେଉଁ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରିଛନ୍ତି, ବ୍ୟାଙ୍କ ସରକାରଙ୍କ ନିୟମ ଅନୁଯାୟୀ ଯୋଜନାକୁ ସଶକ୍ତିକରଣ କରିବାକୁ ଋଣ ପ୍ରଦାନ କରିବା ଏକାନ୍ତ ପ୍ରୟୋଜନୀୟ। ମୁଁ ଯାଉ ଗୋଟେ ଜାଣିବାକୁ ପାରିଲି, ଗୋଟେ ସଶକ୍ତ ନ୍ୟୁଜ୍ ଅଛି, ଯେଉଁମାନଙ୍କର ଗାଁ ଗହଳିରେ ଲୋକଙ୍କର ସେମାନେ ଭଲ କରିବାକୁ ଚାହାନ୍ତି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହାନ୍ତି। ଆଉ ଲୋକଙ୍କର କାର୍ଯ୍ୟ କରିବାକୁ ଚାହିଁଲେ ଉନ୍ନତି ତାଙ୍କ ପ୍ରଥମେ କି ଜଣାପଡ଼ିବ ସେଇ ଲୋକଟି କେଉଁ ଟାଇପ୍ର କ'ଣ ଚାହୁଁଛି, କେଉଁ ଟାଇପ୍ର ସେ ମାନେ ଉନ୍ନତି କରିବାକୁ ଚାହୁଁଛି, କ'ଣ କ'ଣ ତାର ଦରକାର। ତେଣୁ ସେମାନଙ୍କୁ ସବୁ ପ୍ରକାର ଯଦି ନୋ ହାଉ ଆମେ ଦେଇପାରିବା, ସମସ୍ତେ ଯଦି ତାଙ୍କଠୁ ବୁଝେଇ ପାରିବା ଯେ ଆମେ କ'ଣ ସେ ଚାହୁଁଛି, କେମିତି ତାର ଅପରେସନ୍ ହେବ, ତାହା ହେବ, କ'ଣ ଦରକାର ଆଉ ତା ଦ୍ୱାରା କେଉଁଠି ସେ ବେନିଫିଟ୍ ପାଇପାରିବ, କ'ଣ କ'ଣ ଯୋଜନା ଆଜିକାଲି ଚାଲିଛି, ସରକାର ତରଫରୁ ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଛି, ସେ ଯୋଜନା ବିଷୟରେ ସେ ଅବଗତ ହେଲେ ହିଁ ସେ କିଛି କରିପାରିବ। ବହୁତ ଗୁଡ଼ାଏ ଲୋକ ଅଛନ୍ତି, ସମସ୍ତେ କହୁଛନ୍ତି ମାନେ ଗରିବ ହଟା, ଗରିବ ହଟା, ଗରିବ ଲୋକଙ୍କୁ ଇଏ କର, ବହୁତ ଆମେ ସଶକ୍ତିକରଣ କରିବୁ, ମାନେ ସ୍ତ୍ରୀ ଲୋକଙ୍କୁ କରିବୁ, କିନ୍ତୁ ଗରିବ ଲୋକ କରିବୁ। କିନ୍ତୁ ସଶକ୍ତିକରଣ ତ ମୋ ଭାବନା ଦେଖିବାକୁ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ସେପରି ଏତେ ବର୍ଷ ଶାସନ ଚାଲିଲା ପରେ ମଧ୍ୟ ହେଇନାହିଁ। ବହୁତ ଆମକୁ କରିବାକୁ ପଡ଼ିବ। ଆଉ ସେଥିରେ ସେମାନଙ୍କ ପାଖରେ ନୋ ହାଉ ଯେଉଁ ଯେଉଁ ଯୋଜନା ଅଛି, ଯୋଜନାଟା ପହଞ୍ଚିବା ଦରକାର ତାଙ୍କ ପାଖରେ। ଆମେ ସାର୍ ଆପଣଙ୍କୁ ଏଇ ପଚାରିବୁ, ଆପଣ ଯେଉଁ ବ୍ୟାଙ୍କରେ ଦୀର୍ଘ ଦିନ କାମ କରି ଆସିଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କାରଣ ବ୍ୟାଙ୍କ ବିନା ସହଯୋଗରେ ଗୋଟେ ଲୋକ କେବେ ଆସିପାରିବ ନାହିଁ, ତାର ଯେଉଁ ମାର୍କେଟକୁ ଆସିପାରିବ ନାହିଁ, ତାର ବିକାଶ ହୋଇପାରିବ ନାହିଁ। ସେଇ କ୍ଷେତ୍ରରେ ବ୍ୟାଙ୍କମାନଙ୍କୁ ଯେଉଁ ସରକାରଙ୍କ ତରଫରୁ ଯୋଜନା କରାଯାଉଛି, ଯେଉଁ ଦିଆଯାଉଛି ଋଣ ପ୍ରଦାନ କରିବା ପାଇଁ, ସେ ଋଣ ପ୍ରଦାନରେ ବ୍ୟାଙ୍କ ବାଲା ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସାଧାରଣ ଲୋକଟି ହଇରାଣ ହେଉଛି। କିନ୍ତୁ ବିଜୟ ମାଲ୍ୟା, ନୀରବ ମୋଦି ଭଳିଆ ଲୋକ ସେମାନେ ଯାଇ ଏହାର ଅଏସ କରୁଛନ୍ତି। ତେଣୁ ଏଥିପାଇଁ ଆପଣ କ'ଣ ରଖିବେ ଆପଣଙ୍କର ଯେଉଁ ସଜେସନ୍? ତ ବ୍ୟାଙ୍କର ଭୂମିକା ବହୁତ ରହୁଛି ଏଥିରେ, ଲୋକଙ୍କୁ ଉଠାଇବା ପାଇଁ ବୋଲିକି, ଲୋକଙ୍କର ଭଲ କରିବା ପାଇଁ। କିନ୍ତୁ ସେ ବ୍ୟାଙ୍କର ମ୍ୟାନେଜର ଯିଏ, ସେମାନେ ଯେଉଁ ନୀତି, ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ସଜେସନ୍ ଦେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେଉଛି, ସେ ଗାଇଡ଼ଲାଇନ୍ କେହି ମାନୁନାହାନ୍ତି। ସେ ଗାଇଡ଼ଲାଇନ୍ ଭିତରେ କେହି କାମ କରୁନାହାନ୍ତି। ଏଥିପାଇଁ ବ୍ୟାଙ୍କ ପ୍ରବନ୍ଧକମାନେ ସାଧାରଣ ଲୋକମାନଙ୍କ ପାଇଁ ସହଯୋଗ ହାତ ବଢ଼ିଲେ ସଶକ୍ତିକରଣ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସଶକ୍ତ ନ୍ୟୁଜ୍, ମନିତା। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ।